Hello everyone, welcome back to another mini vlog. ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା। ଆଜି ଦିନଟି ମୁଁ ଆରମ୍ଭ କରିଥିଲି ମୋର ଠାକୁର ପୂଜାରୁ। ତାପରେ ରେଡ଼ି ହେଇ ପଡ଼ିଥିଲି ମନ୍ଦିର ଯିବାକୁ। ସତ କହିବି, ମହାଶିବରାତ୍ରି ଆସିଲେ ମନରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ଗାଁ ହେଉ କି ସହର, ସବୁଆଡ଼େ ଏମିତି ଲାଗେ ଶାନ୍ତି, ପବିତ୍ର, ଭକ୍ତିରେ ଭରି ରହିଥାଏ। ଏପଟେ ମୁଁ ମୋର ସଜ କରିଦେଇଥିଲି ଭୋଗ ଲଗେଇବା ପାଇଁ ଆଉ ବାହାରି ପଡ଼ିଥିଲି ସଖୀଙ୍କ ସପ୍ ଫ୍ରଣ୍ଟ ଗେଟ୍ ପାଖରେ ଥିବା ମନ୍ଦିରକୁ। ଷ୍ଟୁଡେଣ୍ଟ ଲାଇଫ୍ ମାନେ ସବୁବେଳେ କ୍ଲାସ୍, ଆସାଇନମେଣ୍ଟ, ଏକ୍ଜାମ୍ସ, ଟେନସନ୍, ଦିନ ସାରାର ବ୍ୟସ୍ତ। କିନ୍ତୁ ଏମିତି ପର୍ବପର୍ବାଣୀ ଆସିଲେ ନା ମନକୁ ଗୋଟେ ଅଲଗା ରିଲିଫ୍ ମିଳେ। ମନ୍ଦିର ପହଞ୍ଚି ପୂଜାପୂଜି କରିଦେଇଥିଲି। ଭଗବାନ ଶିବଙ୍କର ସବୁଠୁ ସୁନ୍ଦର କଥା କ'ଣ ଜାଣିଛନ୍ତି? ସେ ଖୁବ୍ ସିମ୍ପଲ୍, ଖୁବ୍ ଭୋଳା। ବଡ଼ ପୂଜା, ବଡ଼ ବ୍ୟବସ୍ଥା କିଛି ଦରକାର ନାହିଁ। ଗୋଟେ ଲୋଟା ଜଳ, କିଛି ବେଲପତ୍ର ଏବଂ ଶୁଦ୍ଧ ମନ, ବାସ୍ ଏତିକି। ତାପରେ ଆମେ ପଳେଇ ଆସିଥିଲୁ ହଷ୍ଟେଲ। ତାପରେ ଆମେ ସନ୍ଧ୍ୟାରେ ପୁଣି ମନ୍ଦିରକୁ ଯାଇ ଦୀପ ଲଗେଇ ବସିଥିଲୁ। ଜାଗରରେ ରାତି ସାରା ଲୋକମାନେ ଜାଗନ୍ତି। କେହି ଭଜନ କରନ୍ତି, କେହି ପୂଜାରେ ବ୍ୟସ୍ତ ରୁହନ୍ତି, କେହି କେହି କେବଳ ସେହି ପବିତ୍ର ଦିନକୁ ଭକ୍ତି ସହ ଏନ୍ଜୟ କରନ୍ତି। ଷ୍ଟୁଡେଣ୍ଟ ଲାଇଫରେ ଆପଣ ଏମାନେ ଏମିତି କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।